ଛିଙ୍କ ଆସିବା କେବେ ଶୁଭ ଏବଂ କେବେ ଅଶୁଭ ହୋଇଥାଏ। ଶ୍ମଶାନ କିମ୍ବା କୌଣସି ଦୁର୍ଘଟଣା ସ୍ଥଳରେ ଯଦି କୌଣସି ବ୍ୟକ୍ତି ଛିଙ୍କି ଦିଏ ତ ଏହାକୁ ଶୁଭ ବୋଲି ମନାଯାଏ। ଚାଲିବା ସମୟରେ ଯଦି ଛିଙ୍କ ହୁଏ ତାହା ଭଲ ନୁହେଁ, କିଛି ଦୁଃଖ ଖବର ଆସିପାରେ। ରୋଷେଇ ଘରେ କ୍ଷୀର ବସାଇବା ସମୟରେ ଯଦି ଗୃହିଣୀ ଛିଙ୍କି ଦିଏ ତାହା ମଧ୍ୟ ଭଲ ନୁହେଁ, ଆପତ୍ତିଜନକ ହୋଇଥାଏ। ଭୋଜନ କରିବା ସମୟରେ ଯଦି ଛିଙ୍କ ଆସିଥାଏ ଏହାକୁ ଅଶୁଭ ବୋଲି କୁହାଯାଏ। ଘରର ବାହାରେ ଯଦି କୁକୁର ଛିଙ୍କି ଦିଏ ବିପଦର ସଂକେତ ଦେଇଥାଏ, କିନ୍ତୁ କୁକୁରଟି ଯଦି ଗୋଟିଏ ଥରରୁ ଅଧିକ ଥର ଛିଙ୍କେ ତାହେଲେ ବିପଦ ଟଳିଯିବାର ସମ୍ଭାବନା ଥାଏ। ଔଷଧ ଖାଇବା ସମୟରେ ଯଦି ଛିଙ୍କ ଆସେ ଏବଂ ଔଷଧ ତଳେ ପଡ଼ିଯାଏ ତାହେଲେ ରୋଗର ନିବାରଣ ଶୀଘ୍ର ହୁଏ, ଅର୍ଥାତ୍ ରୋଗରେ ପଡ଼ିଥିବା ଲୋକ ଶୀଘ୍ର ଆରୋଗ୍ୟ ଲାଭ କରିଥାଏ। ଯଦି ଶୁଭ କାର୍ଯ୍ୟରେ ଯିବା ସମୟରେ ଗାଈ କିମ୍ବା ତାର ବାଛୁରୀ ଛିଙ୍କି ଦିଏ ତାହେଲେ ଜାଣନ୍ତୁ ନିଶ୍ଚିନ୍ତ କାର୍ଯ୍ୟ ସିଦ୍ଧି ହେବ। ଯଦି ଆପଣଙ୍କ ଆଗରେ ହାତୀ ଛିଙ୍କି ଦିଏ ତାହେଲେ ଜାଣନ୍ତୁ ରାଜ୍ୟ ଲାଭ ହୋଇପାରେ। ଲୋକଙ୍କ ସାମ୍ନାରେ ଛିଙ୍କ ଆସିଲେ ଲଢ଼େଇ କିମ୍ବା ଝଗଡ଼ା ବନ୍ଦ ହୋଇଯାଏ। ଲୋକଙ୍କ ପଛପଟେ ଛିଙ୍କ ଆସିଲେ ସୁଖ ମିଳିଥାଏ। ଯଦି ଡାହାଣ ପଟେ ଛିଙ୍କୁଛନ୍ତି ତାହେଲେ ଧନ ନଷ୍ଟ ହୋଇଥାଏ। ଯଦି ବାମ ପଟେ ଛିଙ୍କୁଛନ୍ତି ତାହେଲେ ସୁଖ ମିଳିଥାଏ। ଉଚ୍ଚ ଛିଙ୍କ ବଡ଼ ଉତ୍ତମ ହୋଇଥାଏ, ନିଚ ଛିଙ୍କ ବଡ଼ ଦୁଃଖଦାୟକ ଅଟେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରତିଦିନ ଏମିତି ଶିକ୍ଷଣୀୟ ବାର୍ତ୍ତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।